ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କ'ଣ ଆପଣ ଜାଣନ୍ତି ଫେଭିକ୍ୱିକ୍ ନିଜ ଟ୍ୟୁବରେ କାହିଁକି ଲାଗିଯାଏ ନାହିଁ? ଆଉ କ'ଣ ଜାଣନ୍ତି ଟ୍ରେନ୍ର ବଗି ମାନଙ୍କରେ ଏମିତି ହଳଦିଆ ଏବଂ ଧଳା ପଟି କାହିଁକି ପେଣ୍ଟ କରାଯାଇଥାଏ? ଆଉ ଆମ ଭାରତରେ ସବୁଠୁ ପ୍ରଥମ ଆଧାର କାର୍ଡ଼ଟି କାହାର ବନାଯାଇଥିଲା? ଏହି ସବୁ ଫ୍ୟାକ୍ଟସ ଗୁଡ଼ିକର ଉତ୍ତର ଆପଣଙ୍କୁ ଆଜିର ଭିଡ଼ିଓରେ ମିଳିଯିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏହି ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏମିତି ଆମାଜିଂ ଫ୍ୟାକ୍ଟସର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାଇ ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Fact number 1। Friends, ଆପଣମାନେ ଆଇପିଏଲ୍ ଦେଖୁଥିବେ ନିଶ୍ଚୟ। ତେବେ କ'ଣ ଆପଣ ଜାଣନ୍ତି କୌଣସି କ୍ରିକେଟ ମ୍ୟାଚ୍ରେ ବୋଲର ବୋଲିଂ କଲା ପରେ କେମିତି ସଙ୍ଗେ ସଙ୍ଗେ ବୋଲିଂର ସ୍ପିଡଟି ସ୍କ୍ରିନରେ ଲେଖା ହୋଇଯାଏ? ତେବେ ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି, କ୍ରିକେଟ ବଲର ସ୍ପିଡକୁ ମାପିବା ପାଇଁ ଦୁଇଟି ଟେକ୍ନିକ୍ ବ୍ୟବହାର କରାଯାଏ। ପ୍ରଥମଟି ହେଉଛି ସ୍ପିଡ ଗନ୍ ବା ରାଡାର ଗନ୍, ଯେଉଁଥିରେ ଟ୍ରାଫିକ ପୋଲିସ କୌଣସି ଗାଡ଼ିର ସ୍ପିଡ ଚେକ୍ କରିଥାନ୍ତି। ତେବେ କ୍ରିକେଟ ମ୍ୟାଚ୍ ବେଳେ ଏହି ସ୍ପିଡ ଗନ୍ ବା ରାଡାର ଗନ୍କୁ ସୀମାରେଖା ପାଖରେ ଲଗାଯାଇଥାଏ ଏବଂ ଏହା ନିର୍ଭୁଲ ଭାବରେ ବୋଲିଂ ସ୍ପିଡକୁ ମାପିଥାଏ। ତେବେ ବୋଲିଂ ସ୍ପିଡକୁ ମାପିବା ପାଇଁ ଅନ୍ୟ ମେଥଡଟି ହେଉଛି ହକ୍ I method. ଏହି ଟେକ୍ନିକରେ ପୁରା କ୍ରିକେଟ ଗ୍ରାଉଣ୍ଡରେ ଛଅଟି କିମ୍ବା ତାଠାରୁ ଅଧିକ ଅଲଗା ଅଲଗା କ୍ୟାମେରା ଗୁଡ଼ିକୁ ଲଗାଯାଇଥାଏ ଏବଂ ଏହାଦ୍ୱାରା ବଲ୍ର ସମ୍ପୂର୍ଣ୍ଣ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରାଯାଏ। କ୍ରିକେଟ ମ୍ୟାଚ୍ ବେଳେ ହକ୍ ଆଇର ୟୁଜ୍ ବେଶୀ ଥାର୍ଡ ଅମ୍ପାୟାର ମାନେ କରିଥାନ୍ତି, ଯେତେବେଳେ କୌଣସି ବ୍ୟାଟ୍ସମ୍ୟାନ୍ ଏଲବିଡବ୍ଲ୍ୟୁ ହୋଇଥାନ୍ତି। ଏହି ଟେକ୍ନିକର ବ୍ୟବହାରରେ ଜଣାପଡ଼େ ଯେ ପ୍ରକୃତରେ ବଲ୍ଟି ୱିକେଟକୁ ବାଜିବାକୁ ଯାଉଥିଲା କି ନାହିଁ। ସେହି ଅନୁସାରେ ଥାର୍ଡ ଅମ୍ପାୟାର ନିଜର ଡିସିସନ୍ ଦେଇଥାନ୍ତି। Fact number 2। Friends, କ'ଣ ଆପଣ ଜାଣନ୍ତି ଦୁନିଆର ସବୁଠୁ ବଡ଼ ସ୍କୁଲ କେଉଁଠାରେ ଅଛି? ଆଜ୍ଞା ହଁ, ଦୁନିଆର ସବୁଠୁ ବଡ଼ ସ୍କୁଲ ଆମ ଭାରତରେ ଅଛି। ଉତ୍ତରପ୍ରଦେଶରେ ଥିବା ଲକ୍ଷ୍ନୌ ସହରରେ ସିଟି ମଣ୍ଟେସରୀ ସ୍କୁଲଟି ହେଉଛି ଦୁନିଆର ସବୁଠୁ ବଡ଼ ସ୍କୁଲ। ଲକ୍ଷ୍ନୌ ସହରରେ ଏହାର 21ଟି ବ୍ରାଞ୍ଚ ଅଛି ଏବଂ 2020ରେ ଏଥିରେ ପାଖାପାଖି 64,000 ପିଲା ପାଠ ପଢୁଛନ୍ତି। Fact number 3। Friends, ଆପଣମାନେ ଗାଡ଼ି ଭିତରେ ଥିବା ହେଡରେଷ୍ଟକୁ ନିହାତି ଦେଖିଥିବେ, ଯାହା ଦୁଇଟି ଷ୍ଟିଲ୍ ରଡ୍ ଦ୍ୱାରା ସିଟ୍ ସଙ୍ଗେ ଯୋଡ଼ା ହୋଇଥାଏ ଏବଂ ଏହାକୁ ଟାଣିଲେ ଏହା ସହଜରେ ବାହାରି ଯାଇଥାଏ। ତେବେ କ'ଣ ଆପଣ ଜାଣନ୍ତି ଏହି ହେଡରେଷ୍ଟଟି ଆପଣଙ୍କ ମୁଣ୍ଡକୁ ଆରାମ ଦେବା ଛଡ଼ା ଆପଣଙ୍କ ଜୀବନ ମଧ୍ୟ ବଞ୍ଚାଇପାରେ? କେମିତି? ତେବେ ଆସନ୍ତୁ ଜାଣିନେବା। କୌଣସି ଏମର୍ଜେନ୍ସି ସମୟରେ ଯଦି ଆପଣଙ୍କ ଗାଡ଼ିର ଡୋରଟି କୌଣସି କାରଣରୁ ଖୋଲୁନାହିଁ ଏବଂ ତା ଭିତରୁ ଆପଣ ବାହାରି ପାରୁନାହାନ୍ତି କିମ୍ବା ଆପଣ ଗାଡ଼ି ସହିତ ପାଣିରେ ପଡ଼ିଯାଉଛନ୍ତି, ତେବେ ଏହି ହେଡରେଷ୍ଟରେ ଲାଗିଥିବା ଷ୍ଟିଲ୍ ରଡ୍ ସାହାଯ୍ୟରେ ଆପଣ ଗାଡ଼ିର କାଚ ଭାଙ୍ଗି ବାହାରକୁ ଆସିପାରିବେ ଓ ନିଜ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚେଇ ପାରିବେ। ତେବେ କ'ଣ ଆପଣ ଏହି ଫ୍ୟାକ୍ଟଟିକୁ ଆଗରୁ ଜାଣିଥିଲେ? କମେଣ୍ଟରେ ନିହାତି ଜଣାଇବେ। Fact number 4। Friends, ପୁରା ଦୁନିଆରେ 7000 ପ୍ରକାର ଭାଷାର ପ୍ରଚଳନ ହୁଏ। ତେବେ ଆରବିକ ଭାଷାର ଏକ ସ୍ୱତନ୍ତ୍ରତା ରହିଛି। ଏହି ଭାଷାରେ କୌଣସି ଶବ୍ଦକୁ ଲେଖିଲା ପରେ ପ୍ରକୃତରେ ବସ୍ତୁଟି ଦେଖିବାକୁ କେମିତି, ତାହା ମଧ୍ୟ ଜଣାପଡ଼ିଯାଏ। ଯେମିତିକି ଆପଣ ସ୍କ୍ରିନରେ ଦେଖିପାରୁଥିବେ, ଆରବିକ ଭାଷାରେ ଯଦି ଆମେ କ୍ୟାମେଲ ଲେଖିବା, ତାହା ଦେଖିବାକୁ ଓଟ ପରି। ଅନ୍ୟ ଉଦାହରଣ ଗୁଡ଼ିକ ହେଉଛି ସାର୍କ, ଅକ୍ଟୋପସ୍ ଏବଂ କଫି। Fact number 5। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଆମ ଦେଶରେ ପ୍ରତ୍ୟେକ ନାଗରିକ ପାଇଁ ଆଧାର କାର୍ଡ଼ ବନାଇବା କମ୍ପଲସରି ଅଟେ। କିନ୍ତୁ କ'ଣ ଆପଣ ଜାଣନ୍ତି ଆମ ଦେଶରେ ସର୍ବପ୍ରଥମେ ଆଧାର କାର୍ଡ଼ଟି କାହା ନାଁରେ ବନାଯାଇଥିଲା ଏବଂ ଏହା କେଉଁଠି ବନାଯାଇଥିଲା? ତେବେ ଆପଣ ଭାବୁଥାଇପାରନ୍ତି, ଆଧାର କାର୍ଡ଼ଟି ସର୍ବପ୍ରଥମେ ଆମର ପ୍ରାଇମ୍ ମିନିଷ୍ଟର କିମ୍ବା ପ୍ରେସିଡେଣ୍ଟଙ୍କ ନାଁରେ ବନାଯାଇଥିବ। କିନ୍ତୁ ପ୍ରକୃତରେ ପ୍ରଥମ ଆଧାର କାର୍ଡ଼ଟି ରଞ୍ଜନା ସୋନାୱନେ ନାମକ ମହିଳାଙ୍କ ନାଁରେ ବନାଯାଇଥିଲା ଏବଂ ଏହା ତେମ୍ବଲି, ମହାରାଷ୍ଟ୍ରରେ ବନାଯାଇଥିଲା। Fact number 6। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଇସ୍କ୍ରିମ୍ ବହୁତ ଭଲ ଲାଗୁଥିବ। କିନ୍ତୁ କ'ଣ ଆପଣ ଜାଣନ୍ତି ଟିଭିରେ ଆମେ ଦେଖୁଥିବା ଆଇସ୍କ୍ରିମ୍ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକୃତରେ ଆଇସ୍କ୍ରିମ୍ ନଥାଏ? ଆଇସ୍କ୍ରିମ୍ ବଦଳରେ ଆମେ ଚକଟା ହୋଇଥିବା ସିଝା ଆଳୁକୁ ଦେଖୁ। ତେବେ ସୁଟିଂ ସମୟରେ ଷ୍ଟୁଡିଓ ଲାଇଟ୍ ଏବଂ ଟେମ୍ପରେଚର ଯୋଗୁଁ ଆଇସ୍କ୍ରିମ୍ଟି ତରଳି ଯାଇଥାଏ, ତେଣୁ ଏହା ବଦଳରେ ଚକଟା ଆଳୁକୁ ବ୍ୟବହାର କରାଯାଇଥାଏ। Fact number 7। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ କିଏ ବା ନ ଜାଣେ? ଭାରତର ସ୍ୱାଧୀନତାରେ ତାଙ୍କର ବଳିଦାନକୁ କେହି ଭୁଲି ନଥିବେ। ତେବେ ସ୍କ୍ରିନରେ ଆପଣଙ୍କୁ ଦେଖାଯାଉଥିବା ଫଟୋଟିକୁ 1947 ମସିହାରେ ଉଠାଯାଇଥିଲା। ତେବେ ଏହି ଫଟୋଟିର ବିଶେଷତା ଆପଣ ଜାଣିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ଆପଣ ଯେଉଁ ଗାନ୍ଧୀଙ୍କ ଫଟୋ କୌଣସି ନୋଟରେ ଦେଖୁଛନ୍ତି, ତାହା ହେଉଛି ଏହି ଫଟୋଟି। ଏହି ଫଟୋକୁ କ୍ରପ୍ କରି ସମସ୍ତ ଭାରତୀୟ ନୋଟରେ ବ୍ୟବହାର କରାଯାଇଥିଲା। କରାଯାଇଛି। Fact number 8। Friends, ଆପଣମାନେ ସମସ୍ତେ କେବେ ନା କେବେ କମ୍ପ୍ୟୁଟର ବା ଲାପଟପ୍ ନିଶ୍ଚୟ ବ୍ୟବହାର କରିଥିବେ ଏବଂ ସେଥିରେ ଇନଷ୍ଟଲ୍ ହୋଇଥିବା ଅପରେଟିଂ ସିଷ୍ଟମ ୱିଣ୍ଡୋଜ୍ 7, 8 କିମ୍ବା 10 ଏବଂ କମ୍ପ୍ୟୁଟରରେ ହେଉଥିବା ଭାଇରସ ବିଷୟରେ ନିହାତି ଶୁଣିଥିବେ। ତେବେ ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି, ଏତେ ବହୁଳ ମାତ୍ରାରେ ବ୍ୟବହୃତ ହେଉଥିବା ଶବ୍ଦ ୱିଣ୍ଡୋଜ୍ ଏବଂ ଭାଇରସର ଫୁଲ୍ ଫର୍ମ କ'ଣ ହୋଇପାରେ? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ୱିଣ୍ଡୋଜ୍ର ଫୁଲ୍ ଫର୍ମ ହେଉଛି Interactive Network Development for Office Work Solution ଏବଂ ଭାଇରସର ଫୁଲ୍ ଫର୍ମ ହେଉଛି Viral Information and Resources Under Siege। Fact number 9। Friends, ଦୁନିଆରେ ବହୁତ ପ୍ରକାରର ସ୍ପୋର୍ଟସ୍ ଖେଳାଯାଏ ଏବଂ ଅଧିକାଂଶ ସ୍ପୋର୍ଟସରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଲିଓନେଲ ମେସି ଯିଏ ଖେଳୁଥିବା ଏକ ଫୁଟବଲ ମ୍ୟାଚ୍ରେ 7.6 କିଲୋମିଟର ଦୌଡ଼ିଥାନ୍ତି? ଆଉ ସେହିପରି ରୋନାଲ୍ଡୋ ଏକ ଫୁଟବଲ ମ୍ୟାଚ୍ରେ 8.38 କିଲୋମିଟର ଦୌଡ଼ିଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଗୋଟେ ଭଲ ବ୍ୟାଟିଂ କରିଥିବା କ୍ରିକେଟ ମ୍ୟାଚ୍ରେ ଆଭରେଜ 17 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଥାନ୍ତି, ଯାହାକି ମେସି କିମ୍ବା ରୋନାଲ୍ଡୋଙ୍କ ଠାରୁ ଦୁଇ ଗୁଣ। Fact number 10। Friends, ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଥିବେ, ଯେମିତିକି ଆପଣ ଏହି ଭିଡ଼ିଓଟିକୁ ଏବେ ଦେଖୁଛନ୍ତି। ତେବେ ଏହାକୁ ଦେଖିଲା ସମୟରେ ଆପଣଙ୍କ ପାଖରେ ଏମିତି କିଛି ଭିଡ଼ିଓ କ୍ୱାଲିଟି ଅପସନ୍ ଆସୁଥିବ, ଯାହାଦ୍ୱାରା ଆପଣ ଏହି ଭିଡ଼ିଓଟିକୁ ହାଇ ଡେଫିନେସନ୍ କିମ୍ବା ଲୋ କ୍ୱାଲିଟିରେ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି, ଯଦି ଆପଣ କୌଣସି ଭିଡ଼ିଓଟିକୁ ଏକ ନିର୍ଦ୍ଦିଷ୍ଟ ସେଟିଂରେ ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣଙ୍କର କେତେ ଡାଟା ୟୁଜ୍ ହେଉଥିବ? ତେବେ ମୁଁ ଏହାର ଆନ୍ସର ଦେଇଦେଉଛି। ସ୍କ୍ରିନରେ ଆପଣ ଦେଖିପାରୁଥିବେ, ଯଦି ଆପଣ ଗୋଟିଏ ଭିଡ଼ିଓକୁ 360 ପିକ୍ସେଲରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କର 5 MB ଖର୍ଚ୍ଚ ହେବ। ସେହିପରି ଯଦି 360 ପିକ୍ସେଲରେ ଆପଣ ଘଣ୍ଟାଟିଏ ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କର 300 MB ଖର୍ଚ୍ଚ ହେବ। ସେହିପରି 720 ପିକ୍ସେଲରେ ଆପଣ ପ୍ରତ୍ୟେକ ମିନିଟ୍ରେ 25 MB ଖର୍ଚ୍ଚ କଲାବେଳେ ପ୍ରତ୍ୟେକ ଘଣ୍ଟାରେ 1.5 GB ପର୍ଯ୍ୟନ୍ତ ଖର୍ଚ୍ଚ କରିବେ। Fact number 11। Friends, next ଫ୍ୟାକ୍ଟରୁ ଆପଣ ନିହାତି ଇନ୍ସପାୟାର୍ଡ ହେବେ ବୋଲି ମୋର ଆଶା। ଆପଣ ଜେଫ୍ ବେଜୋସ୍ଙ୍କ ନାଁ ତ ଶୁଣିଥିବେ। ଆଜ୍ଞା ହଁ, ଆମାଜନର ମାଲିକ ଏବଂ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟ ଭାରତୀୟ ମୁଦ୍ରାରେ 8,37,839 କୋଟି। ଠିକ୍ ଶୁଣିଲେ, 8,37,839 କୋଟି। ତେବେ ଆମେ ଯଦି 2020ରୁ 1999କୁ ଫେରିଯିବା, ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ, 1999 ମସିହାରେ ଆମାଜନ ଅଫିସରେ ବସି ଜେଫ୍ ବେଜୋସ୍ କେମିତି କାମ କରୁଛନ୍ତି ଏବଂ ଆଜିର ଆମାଜନ ଅଫିସ କିଛି ଏହିପରି ଦେଖାଯାଉଛି। ତେବେ ଲାଇଫରେ ଯଦି ଆପଣ ନେକ୍ସଟ ବଡ଼ କିଛି କରିବାକୁ ଚାହୁଁଛନ୍ତି ଆଉ ଡିପ୍ରେସ୍ ହେଉଛନ୍ତି, ତେବେ ଏହି ଫଟୋଟିକୁ ନିଶ୍ଚୟ ଥରେ ଦେଖିନେବେ। Fact number 12। Friends, ଆପଣମାନେ କେବେ ନା କେବେ ତାର ଜାଲି ବାଉଣ୍ଡ୍ରି ମାନଙ୍କରେ ଏମିତି ଯୋଡ଼ା ଯୋଡ଼ା ବୋତଲ ବନ୍ଧା ହେବାର ଦେଖିଥିବେ। ଏହିଭଳି ତାର ଜାଲି ସାଧାରଣତଃ ଆର୍ମି ଏରିଆ କିମ୍ବା ବର୍ଡର ବାଉଣ୍ଡ୍ରିରେ ଦେଖାଯାଏ। ତେବେ କ'ଣ ଆପଣ ଜାଣନ୍ତି, ଏହି ତାର ଫେନ୍ସିଂ ମାନଙ୍କରେ ଏମିତି ଦୁଇଟି ଲେଖା ବୋତଲ କାହିଁକି ଟଙ୍ଗାଯାଏ? ଯଦି ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯଦି କେବେ କୌଣସି ଅନୁପ୍ରବେଶକାରୀ ଏହି ତାରକୁ ଚଢ଼ିବାକୁ ଚେଷ୍ଟା କରନ୍ତି, ବଟଲ ଗୁଡ଼ିକ ବାଡ଼େଇ ହୋଇ ସାଉଣ୍ଡ ସୃଷ୍ଟି ହୁଏ ଏବଂ ଯବାନମାନେ ସଜାଗ ହୋଇଯାଆନ୍ତି। ତେବେ କୁହୁଡ଼ି ସମୟରେ ଏହି ଦେଶୀ ଆଲାରାମ ବହୁତ କାମରେ ଆସେ। Fact number 13। Friends, କ'ଣ ଆପଣ କେବେ ଭାବିଛନ୍ତି, ଫେଭିକ୍ୱିକ୍ ଏବଂ ଏହିଭଳି ଲିକ୍ୱିଡ ଗୁଡ଼ିକ ନିଜ ଟ୍ୟୁବରେ କାହିଁକି ଲାଗିଯାଆନ୍ତିନି? କ'ଣ ଭାବୁଛନ୍ତି? ଆକ୍ଚୁଆଲି ଫେଭିକ୍ୱିକ୍ ଆଉ ଏହିଭଳି ଲିକ୍ୱିଡ ମାନଙ୍କୁ ଏକ ସ୍ପେଶାଲ ଟ୍ୟୁବରେ ଭର୍ତ୍ତି କରି ମାର୍କେଟକୁ ଛଡ଼ାଯାଏ ଏବଂ ଏହି ଟ୍ୟୁବ୍ ପୁରା ଏୟାର ଟାଇଟ୍ ଥାଏ। ତେବେ ସବୁଠୁ ଇଣ୍ଟରେଷ୍ଟିଂ କଥା ଏହା ଯେ ଲିକ୍ୱିଡ ସାଙ୍ଗରେ ଏକ ସ୍ପେଶାଲ ଆଲକୋହଲିକ ସଲଭେଣ୍ଟ ମିଶାଯାଏ, ଯାହାକି ଏହି ଲିକ୍ୱିଡରେ ଥିବା ଆଟମ୍ ମାନଙ୍କୁ ଷ୍ଟ୍ରଙ୍ଗ ବଣ୍ଡ କରିବାକୁ ଦିଏ ନାହିଁ। ଆଉ ଯେବେ ଏହି ଲିକ୍ୱିଡଟି ବାହାର କରାଯାଏ ଏବଂ ଏୟାର ସଂସ୍ପର୍ଶରେ ଆସେ, ସେଥିରେ ଥିବା ସ୍ପେଶାଲ ଆଲକୋହଲିକ ସଲଭେଣ୍ଟଟି ଏଭାପୋରେଟ୍ ହୋଇଯାଏ ଏବଂ ଲିକ୍ୱିଡରେ ଥିବା ଆଟମ୍ ଗୁଡ଼ିକ ମଧ୍ୟରେ ଷ୍ଟ୍ରଙ୍ଗ ବଣ୍ଡ ବନିଯାଏ। ତେବେ ଏହି କାରଣରୁ ଫେଭିକ୍ୱିକ୍ ଭଳି ସମସ୍ତ ଅଠା ନିଜ ଟ୍ୟୁବରେ କେବେ ବି ଲାଗନ୍ତି ନାହିଁ। Fact number 14। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି, ଟ୍ରେନ୍ର ବଗିମାନଙ୍କରେ ଏମିତି ହଳଦିଆ ଏବଂ ଧଳା ପଟି କାହିଁକି ପେଣ୍ଟ କରାଯାଇଥାଏ? ତେବେ ଇଣ୍ଡିଆନ୍ ରେଲୱେ ତରଫରୁ ଏହାକୁ ନେଇ ଆପଣଙ୍କ ପାଇଁ କ'ଣ ସୂଚନା ରହିଛି, ଚାଲନ୍ତୁ ଜାଣିନେବା। କୋଚ୍ ଶେଷରେ ଝରକା ଉପରକୁ ହଳଦିଆ କିମ୍ବା ଧଳା ଷ୍ଟ୍ରିପ୍ର ପେଣ୍ଟିଂଟି ଥାଏ। ଏହା ପ୍ରକୃତରେ କୋଚ୍ଟି ରିଜର୍ଭ କିମ୍ବା ଜେନେରାଲ, ତାହା ସୂଚେଇ ଦେଇଥାଏ। ଯଦି କୋଚ୍ଟିରେ ହଳଦିଆ ପଟି ଅଛି, ତେବେ ତାହା ଜେନେରାଲ ଏବଂ ଯଦି ଧଳା ପଟି ଅଛି, ତେବେ ତାହା ରିଜର୍ଭ ବଗି। ତେବେ ନେକ୍ସଟ ଟାଇମ୍ ପ୍ଲାଟଫର୍ମରେ ଜେନେରାଲ କୋଚ୍ଟିକୁ ଖୋଜିବା ବେଳେ ଏହି ଟ୍ରିକ୍ଟିକୁ ଆପଣ କାମରେ ଲଗାଇବେ। Fact number 15। Friends. ଲାଷ୍ଟ ଗୋଟେ ସେକେଣ୍ଡ ପାଇଁ ମୁଁ ଭିଡ଼ିଓଟିକୁ ବଫର କରିଥିଲି। ତେବେ ଗୋଟେ ସେକେଣ୍ଡ ଛୋଟ ଲାଗୁଥିଲେ ବି ଏହି ସମୟରେ ପୁରା ଦୁନିଆରେ ବହୁତ କିଛି ଘଟି ଯାଇଥିବ। ଆସନ୍ତୁ, ସେଥିମଧ୍ୟରୁ କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବିଷୟରେ ଜାଣିନେବା। ଏହି ଗୋଟେ ସେକେଣ୍ଡରେ ଆମାଜନ ଫାଉଣ୍ଡର ଏବଂ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଜେଫ୍ ବେଜୋସ୍ $3167, ମାନେ ଭାରତୀୟ ମୁଦ୍ରାରେ 2,31,191 ଟଙ୍କା ଇନକମ୍ କରିସାରିଲେଣି। ପୁରା ଦୁନିଆରେ ଏହି ଗୋଟେ ସେକେଣ୍ଡରେ ଚାରୋଟି ପିଲା ଜନ୍ମ ହୋଇସାରିଲେଣି ଏବଂ ଦୁଇଟି ପିଲା ମରିସାରିଲେଣି। ଏହି ଗୋଟେ ସେକେଣ୍ଡରେ 24,06,791ଟି ଇମେଲ୍ ହୋଇଥିବ, ହଜାର ହ୍ୱାଟ୍ସଆପ୍ ମେସେଜ ସେଣ୍ଡ କରାଯାଇଥିବ। ଗୁଗୁଲରେ ବିଭିନ୍ନ ଟପିକକୁ ନେଇ 3 ମିଲିୟନ ସର୍ଚେସ୍ ହୋଇଥିବ। ଫେସବୁକରେ 4000ଟି ପିକ୍ଚର ଅପଲୋଡ ହୋଇଯାଇଥିବ। ଟ୍ୱିଟରରେ 9515ଟି ଟ୍ୱିଟ୍ ହେଇଥିବ। 10ଟି ନୂଆ ୱେବସାଇଟ୍ ତିଆରି ହୋଇଯାଇଥିବ। 75ଟି ମ୍ୟାକଡୋନାଲ୍ଡ ବର୍ଗର ଖିଆ ହେଇଥିବ ଏବଂ 10,000ଟି କୋକୋକୋଲାକୁ ଲୋକମାନେ ପିଇଥିବେ। ତେବେ ନେକ୍ସଟ ଗୋଟେ ସେକେଣ୍ଡରେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 15ଟି ଆମାଜିଂ ଫ୍ୟାକ୍ଟସ୍। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ଆପଣଙ୍କ ଫେଭରେଟ୍ ଫ୍ୟାକ୍ଟଟିକୁ କମେଣ୍ଟରେ ଜଣାନ୍ତୁ ଏବଂ ଏହିଭଳି ଆମାଜିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆମାଜିଂ ଫ୍ୟାକ୍ଟସର ଅନ୍ୟ ଏକ ଭିଡ଼ିଓରେ।